ଖଟଭଟିଆର ଶବ୍ଦରେ ଫାଟି ପଡୁଛି ଧାଣ୍ଡ। ମାର ହମ୍ବାରଡ଼ି କହୁଛି, ମୋ ଛୁଆକୁ ଫେରାଅ, ମୋ ଧନକୁ ଫେରାଅ। ତୁମେ ତାକୁ ମୋ ଠାରୁ ନେଇଯିବାକୁ ମୁଁ ତ କାହିଁ ଅନୁମତି ଦେଇନି। ତୁମେ ନେଇଗଲ କେମିତି? କେମିତି ଗୋଟେ ମା ପାଖରୁ ତାକୁ ଅଲଗା କରୁଛ ତୁମେ? କଅଁଳା ପାଚୁରୀଟା ଏଯାଏଁ କ୍ଷୀରଖିଆ ଛାଡ଼ିନି, ମୋ ପନା ଏଯାଏଁ ଶୁଖିନି। ତାକୁ ନିଅନି, ଦୟାକର ତାକୁ ନିଅନି। ଗାଈର ଭାବାନ୍ତରକୁ ଅନ୍ତରରୁ ଅନୁଭବ କଲେ ଏ ଦୃଶ୍ୟ କେବଳ ଏତିକି ହିଁ କହିବ। ସ୍ନେହ, ଭଲ ପାଇବା ଭାଷା ମଣିଷ ତୁଣ୍ଡରୁ କେବଳ ଏ ଶବ୍ଦପୁଞ୍ଜରେ ହିଁ ଉତ୍ତୁରି ଆସିବ। ମା, ମା, ମମତା, ମମତା। ଖାଲି ମଣିଷ ନୁହେଁ, ସମସ୍ତ ପ୍ରାଣୀ ଭିତରେ ମମତ୍ୱ ବାନ୍ଧିଛନ୍ତି ଈଶ୍ୱର। ଆପଣଙ୍କ ହୃଦୟକୁ ବିଗଳିତ କରୁଥିବା ଏ ଦୃଶ୍ୟ ଖୋର୍ଦ୍ଧା ବ୍ଲକ ଜୟମଙ୍ଗଳ ଗ୍ରାମର। ଏ ଗାଁର ତାପସ ସାମନ୍ତରାୟ, ସେ ଜଣେ ଗୋପ୍ରେମୀ, ଗୋରକ୍ଷକ। ତାଙ୍କ ପାଳିତ ଗାଈ ନାଁ ଗୌରୀ। 12 ଦିନ ହେବ ଗୌରୀ ଏହି କଅଁଳା ବାଛୁରୀଟିକୁ ଜନ୍ମ ଦେଇଛି। ସବୁଦିନ ସକାଳେ ହେଲେ ଗାଈ ବାଛୁରୀ ଦୁହେଁ ଚରିବାକୁ ଯାଆନ୍ତି ଆଉ ଲେଉଟି ଆସନ୍ତି। କିନ୍ତୁ ଏ 2 ଦିନ ହେଲା ପ୍ରଚଣ୍ଡ ଖରାରେ ଦିହେଁ ଚରିବାକୁ ଯାଇଥିଲେ। ଦେଖିଲା ବେଳକୁ ଗୌଡ଼ପୁଟ ଜଙ୍ଗଲରେ କଅଁଳା ବାଛୁରୀଟା ମୂର୍ଚ୍ଛା ପଡ଼ିଲା, ଫେରିବାକୁ ଡେରି ହେଲା। ତାପସ ବାବୁ ଖୋଜି ଖୋଜି ଗାଈ ବାଛୁରୀ ହଳକୁ ପାଇଲେ, ଆଉ ତାପରେ ପ୍ରଚଣ୍ଡ ଖରାରୁ ଲେଉଟାଇ ଆଣିବାକୁ ବାଛୁରୀଟାକୁ ବାଇକ୍ରେ ବସେଇଦେଲେ। ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବାଇକ୍ର ଭୋଟ ଭୋଟ ଶବ୍ଦ ଭିତରେ ଦର୍ଶକ ବନ୍ଧୁ, ଆପଣ ବି ଥରେ ମା ମମତ୍ୱକୁ କଳନା କରନ୍ତୁ, ମାତୃତ୍ୱର ଜୟଗାନ କରନ୍ତୁ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।